ୱାଓ, ଆଜିର ପାଗଟି ବହୁତ ସୁନ୍ଦର ହେଇଛି, କାହିଁକି ନା ବର୍ଷା ପାଗଟି ହେଇଥିଲା। ମୁଁ ଭାବିଲି ସନ୍ଧ୍ୟାବେଳେ କ'ଣ ଟିକେ ଖାଇବାର ବନେଇବି। ତ ମା ଆଉ ଭାଇଙ୍କ ପାଖକୁ ଯାଇକି ପଚାରିଲି, କ'ଣ ଖାଇବ କୁହ? ମା କହିଲେ କି ତୁ ମୋ ପାଇଁ ବାଇଗଣୀ ବନେଇଦେ। ଭାଇ କହିଲା କି ତୁ ମୋ ପାଇଁ ଅଣ୍ଡା ଚପ୍ କରିଦେ। ମୁଁ କହିଲି, ହଉ, ଠିକ୍ ଅଛି। ତ ତାପରେ ମୁଁ ଚାଲିଲି ଅଣ୍ଡା ଆଉ ଆଳୁକୁ ସିଝେଇ ଦେଇ ସାରିଲା ପରେ ଅଣ୍ଡାଟିକୁ ମୁଁ କାଟିଥିଲି। ଅଣ୍ଡାଟିକୁ ମୁଁ ଚାରି ଫାଳରେ କାଟିଥିଲି, କାହିଁକି ନା ଟିକେ ଡିଫରେଣ୍ଟ କିଛି ବନେଇବି ଭାବିଲି, ମାନେ ମିନି ଅଣ୍ଡା ଚପ୍ ଟାଇପ୍ର କିଛି କରିବି ଭାବିଲି। ତ ଆଗ ମୁଁ ମସଲାଟିକୁ ରେଡ଼ି କଲି। ମସଲା ରେଡ଼ି କରିସାରିଲା ପରେ ଆଳୁକୁ ଛଡ଼େଇ ଛୁଡ଼ାକି ମସଲା ସହିତ ଦେଇକି ରେଡ଼ି କଲି। ତାପରେ ମସଲାଟିକୁ ଆଣିକି ଅଣ୍ଡା ସହିତ ଗୋଲ ଗୋଲ କରିକି ତାକୁ ମୁଁ ଛାଣିଥିଲି। ଆଗ ମୁଁ ବାଇଗଣୀଟିକୁ ଛାଣି ଦେଇଥିଲି, କାହିଁକି ନା ମା ଆଗ ଖାଇବେ। ତ ବାଇଗଣୀଟିକୁ ମୁଁ ଛାଣି ଦେଇଥିଲି। ଛାଣି ଦେଇ ସାରିଲା ପରେ ଆଳୁ ଆଉ ଅଣ୍ଡାକୁ ନେଇକି ମୁଁ ଗୋଟେ ଗୋଟେ ଛାଣିଥିଲି। ଛାଣି ସାରିଲା ପରେ ତାକୁ ମୁଁ କାଢ଼ିଥିଲି। ତ ଭାଇ ଆସିକି ଦେଖୁଛି, ଆରେ, ଆଳୁ ତ ରହିଗଲା, ତ ତୁ ଗୋଟେ କାମ କର, ସେଥିରେ ଆଳୁ ପରଟା ମୋ ପାଇଁ ବନେଇଦେ। ମୁଁ କହିଲି, ହଉ, ଠିକ୍ ଅଛି। ମନ ଦୁଃଖରେ ଆଳୁ ପରଟାଟି ମୁଁ କରିଥିଲି।